ଆସନ୍ତୁ, ଆଜି ପ୍ରସ୍ତୁତ କରିବା ଆମ୍ବ ଆଚାର। ଏଠି ଆମେ ଆମ୍ବକୁ କାଟିକି ଭଲ ଭାବରେ ଧୋଇ ନେଇଛୁ। ଆମେ ଏବେ ଆମ୍ବ ଗୁଡ଼ା ପରିଷ୍କାରରେ ଧୋଇ ହେଇଯାଇଛି ଏଠି। ଏବେ ଆମ୍ବରେ ଟିକେ ଲୁଣ ହଳଦୀ ଦେଇକି ଭଲସେ ଗୋଳେଇକି ତାକୁ 2 ଘଣ୍ଟା ରଖିକି ତାପରେ 2 ଦିନ ପାଇଁ ଖରାରେ ଶୁଖେଇବାକୁ ଛାଡ଼ିଦେବା। ଏବେ ଆମ୍ବ ଗୁଡ଼ା ଦର ଶୁଖା ହେଇଯାଇ। ଆଚାର ପାଇଁ ଆମେ ନେଇଛୁ ମେଥି, ଲଙ୍କା, ଜିରା, ପାନମଧୁରୀ, ଜୁଆଣି, ସୋରିଷ। ଏହି ଆଚାର ମସଲା ଗୁଡ଼ାକ ଏବେ ଗୋଟେ କଡ଼େଇରେ ହାଲକାରେ ଭାଜିଦେବା। ଏବେ ହାଲକା ଭାଜି ହେଇଯାଇଛି। ଏବେ ଆକୁ ଗୁଣ୍ଡ କରିଦେବା। ଏବେ ଆସନ୍ତୁ, ଗୁଡ଼ର ପାଗ ଧରିବା। ଗୁଡ଼ର ପାଗ ଟିକେ ଅଠା ଅଂଶ ଆସିଲେ, ଆପଣମାନେ ହାତରେ ଟିକେ ଚେକ୍ କରିପାରିବେ, ଟିକେ ଅଠା ଲାଗିଲେ ତା ଦେହରେ ଆମ୍ବ ପକାଇଦେବା। ଆମ୍ବ ପକାଇ ତାକୁ ଟିକେ ଭଲସେ ଗୋଳେଇ ଦେବା। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ପୁଣି ଗୋଳେଇ ଦେବା। ପ୍ରସ୍ତୁତ କରିଥିବା ମସଲାକୁ ଆଚାରରେ ମିଶାଇ ଦେବା। ଏବେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଗରମ କରି ହେଙ୍ଗୁ ଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ତେଲକୁ ଆଚାରରେ ମିଶାଇ ଦେବା। ପ୍ରସ୍ତୁତ ହେଇଗଲା ଆମର ବହୁତ ଟେଷ୍ଟି ଆମ୍ବ ଆଚାର। ଜୟ ଜଗନ୍ନାଥ।